ଫକିରେଲ ମୁଗି କଲିକି ଭଲ ଭୁଲିକି ପ୍ରଭୁ ଦବାକୁ ପଡ଼ିବ ଭୁଲିକି ଭଲ ପ୍ରଭୁ ଦବାକୁ ପଡ଼ିବ ଭୁଲିକି ଦାତା ପଡ଼େ ବଳି ନନ୍ଦ ଯଶୋଦାଙ୍କୁ ଗୋପୀ ଗୋପାଳ କୁହେ ଗୋପୀ ଗୋପାଳ କୁହେ ଆଉ ଦକାଇ ଯମୁନା ବାଲିକି ପ୍ରଭୁ ଦକାଇ ଚାରି ଦିନ କଟ ଦେଇ ଲଖଣ୍ଡ ଚାରି ଦିନ କଟ ଦେଇ ଲଖଣ୍ଡ ଫେରିଲ ବ୍ରଜ ଷାଠିଏ ପଉଟି ଭଗତା ସଙ୍ଗରେ ଭଗତା ସଙ୍ଗରେ ଆଉ ଭୁଞ୍ଜ ଭୃତ ବୋଲିକି ପ୍ରଭୁ ଆଉ ଦେବଦାସୀ ନୃତ୍ୟ କରିଛି ମୋହିତ ଦେବଦାସୀ ନୃତ୍ୟ କରିଛି କାହିକା ମଲିକି ଯେତେବେଳେ ଗଲେ ମୋ ଦୁଃଖ ଜଣାଇଲେ ମୋ ଦୁଃଖ ଜଣାଇଲେ ମୋ ଆଉ ନୟନ କରୁଛ ନାଲିକି ପ୍ରଭୁ ନୟନ କରୁଛ ନାଲିକି ଆଉ ଘରେ ଲୋକନାଥ ଜଗି ଆସିବ ଘରେ ଲୋକନାଥ ଜଗି ଆସିବ ପାଦରେ ନ ଦେବ ଠେଲିକି ଗଲ ଭୁଲିକି ଗଲ ଗଲ ଭୁଲିକି ପ୍ରଭୁ ପାଲାର ଗୋଟେ ସ୍ୱତନ୍ତ୍ର ଧାରା ଅଛି ଆଉ ଇଏ ବାଦାମବାଡ଼ି ଶଙ୍କରପୁର ପାଲା ମଣ୍ଡପ ଏଠି ସେଗୁରା ଚଳିବନି ଇଏ ଅଚଳି ଚାରେଣି ଗଲାଣି ସେଗୁରା ଆସ ଖାଲି ଡେଇଁ ପଡି ଗୋରୁଟାକୁ ପଛରେ ବାଡେଇ ଦେଲେ କଣ ପାଲା ରାବା ଗଲ ଭୁଲିକି ପ୍ରଭୁ ଧନ ଦବୁଟି ଚାରି ପାହାରେ ଶୀତ ପଳଉ ଦବାକୁ ପଡ଼ିବ ଭଲ ଭଲ ବନ ଯଉ ଖବ ଶ୍ରୀରାମସ୍ୟ କୃପା କୃପା କୁର୍ବନ୍ତୁ ମଙ୍ଗଳ ଅବତାର ହରେ ଦୋଷ ଅବତାର ଦୋଷ ହରେ ବିଶ୍ୱକର୍ତ୍ତା ବିଶ୍ୱବନ୍ଦୀୟ ବସ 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 अदृष्ट द्रष्टा शरण शरण कारण कारण चिर सुंदर सिनेमानंद विग्रह मम आराध्य मो इष्ट देवता श्रीमन श्री सत्यनारायण अभय शरणारविंदरे अनंत कोटि प्रणिपात निवेदन कला परे प्रभु स्थानाधीश्वर बटगोस्वामी अभय शरणारविंदरे अनंत कोटि प्रणिपात निवेदन करी ओडिशार ख्यातनामा ख्याति संपन्न
ପାଲାନୁଷ୍ଠାନ ପାଲା ମଣ୍ଡପ ଉପରେ ଆଜି ଦ୍ୱିତୀୟ ଦିନର ବାଦିପାଲା ମହାମହୋତ୍ସବର ଦ୍ୱିତୀୟ ପରାର୍ଦ୍ଧ ଦ୍ୱିତୀୟ ପାଳିରେ ଦ୍ୱିତୀୟ ଥାକରେ ଏ ମଞ୍ଚର ଚତୁଃପାର୍ଶ୍ୱରେ ବସିଥିବା ସବୁ ଗୁଣୀ ଜ୍ଞାନୀ ବ୍ରାହ୍ମଣ ବୈଷ୍ଣବ ବିଦ୍ୱାନ ପଣ୍ଡିତ ମା ମାଉସୀ ଭାଇ ଭଉଣୀ ଯେତେ ସମସ୍ତଙ୍କୁ ନର ନାରାୟଣ ରୂପରେ ଜ୍ଞାନ କରି ଭଗବାନ ନାରାୟଣ ସକଳ ହୃଦୟରେ ଅଛନ୍ତି ବୋଲି ଭାବି ଭାଗବତର ସେଇ ପଦୀୟ କଥାକୁ ମନେ ପକାଇବାକୁ ଯାଇ ମୁହିଁ ନିର୍ମଳ ନିରାଧାରେ କପାଳ ବସଇ ସକଳ ଶରୀରେ ବସଇ ମୁଁ ସକଳ ଶରୀର ଭିତରେ ଥାଏ। ଜଗନ୍ନାଥ ଦାସ ସେଇଆ କହିଲେ ସକଳ ଘଟେ ନାରାୟଣ ବସନ୍ତି ଅନାଦି କାରଣ ଆଉ ବସନ୍ତି ପୋଳୁଅ ମାରିଲା ଭଳିଆ ଗୋଟେ ଆକ୍ସନ ଅଛି ପାଲାରେ। ପୋଳୁଅ ମାରିକିରି ଚେଙ୍ଗ ଗଡିଶା ଦରାଣ୍ଡିବ ପାଲାରେ ଗୋଟେ ସ୍ୱତନ୍ତ୍ର ଆକ୍ସନ ଅଛି ନା ର ତେଣୁ ଭଗବାନ ସକଳ ହୃଦୟରେ ଅଛନ୍ତି। ସମସ୍ତଙ୍କୁ ନର ନାରାୟଣ ରୂପରେ ଜ୍ଞାନ କରି ସମସ୍ତଙ୍କୁ ସର୍ବାଦୟ ଧମ କଳାକାରର ଆନନ୍ଦ କୋଟି ଯାହା ଯେମିତି ହଉ କାଲି ପାଲା ଆରମ୍ଭ ହେଲା ଅଧିବାସ ପ୍ରଥମ ଦିନର ପାଲା ମୁଁ କହିଲି ଅଧିବାସ ନୁହଁ ପାଲା ଆଜିଠୁ ଷ୍ଟାର୍ଟ। ଏରେ 2020 ମ୍ୟାଚଟି 20 ଓଭର ଖେଳ ହବ ସମୟ ଆମର କମ। ତମର ତ ପ୍ଲେୟାର ସଜାଡୁ ସଜାଡୁ କିଏ କ୍ୟାପଟେନ ହବ ତମ ଫିଲ୍ଡ ସଇଲାଣି ଘାସ ଉପାଡିବାକୁ ବେଳ ନାହିଁ। 6:30ରେ ଗାୟକ ଆଇଲ 8ଟାରେ ସଇଲା ମଙ୍ଗଳାଚରଣ ଏଣେ ପାଲା କୁଆଡେ ମୁଁ ଶିଖିନେଇ ଛାନ୍ଦ ମୁଁ ବୋଲି ଶିଖିନି ଆଉ ଦେଉଳକୁ ତମ ମୁଖ ଚାଳିଆଟ ସମ୍ପୂର୍ଣ୍ଣ ତ ଭଳିଗଲା। ଆଜି ପାଲା ପୁଣି 1.5 ଘଣ୍ଟା ଚାଲିଗଲା। ଆଜି ପାଲା ଆମ ସେ ଚେୟାର ସେ ଯୋଉ V2 ଗେଟ୍ ଦୁଆର ମୁହଁରୁ ଏମୁଣ୍ଡ ଯାଏ ମା ମାନଙ୍କୁ ପଚାରିବ ଯାହାକୁ ପାଲା ଆଜି କଣ ହେଲା ମୁଁ ଆଇଥିଲି ଦେଖିବାକୁ ମଝିରେ କଣ କେମିତି ହଉଛି। ସେଇ ପଛପଟ ପଟେ ଗଲି 2 ଜଣ ମଉସା ଠିଆ ହେଇଛନ୍ତି। ମୁଁ କହିଲି ମଉସା କୁଆଡେ ଯାଇଥିଲ ନା ଛତ୍ର ବଜାର। ରାତିରେ କାହିଁ ଯାଇଥିଲ ନା ଯାଇଥିଲୁ ପୋକରା ଫୋକରା କଣ ଖବ ଆଣିବୁ। ଆ ପାଲା କଣ ହଉଛି ନା ବନ୍ଧାକୋବି। ବନ୍ଧାକୋବି କଣ ମୁଁ ଆଉ ଜାଣିନି। ମୁଁ କହିଲି କଣ କହିଲେ ନା ଆଉ କହିଲା ତମେ ବୋଧେ ଗାୟକ ସାର୍ ନା କଣ। ମୁଁ କହିଲି ହଁ। ନା ଫୁଲକୋବି ଦେଖିଛ। ମୁଁ କହିଲି ହଁ। ନା ଫୁଲକୋବି ଗୋଟା ଗଛର ସେଟା ଫୁଲଟା ଫୁଟେ ତାକୁ ଫୁଲକୋବି କଣ ବନ୍ଧାକୋବି। ମୁଁ କହିଲି ସେ ଏଡିକି ବଡ ଛଡେଇ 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 ଗଲେ ଖାଲି ପତ୍ର ବାହାରିବ। କୋବି କାଇଁ ରାତି ଯାକ ବସି ଦରାଣ୍ଡିବ। କୋବି କାଇଁ ତାକୁ ପାଖୁଡା ଛଡଉଛି ଆଉ ସବୁ ପଥର ଖାଲି ପତର ଶେଷକୁ କିଛି ନାଇଁ ଫଲସ। ଏ ସଜନ କାଲି କୁଆଡେ ସାରା ରାତି ଜଗନ୍ନାଥ ହେଲା ଆଜି କୁଆଡେ ସାରା ରାତି ରାମ ହେଇଥାନ୍ତା। ଆଉ ମୁଁ ଆଇଲେ ସେ ରାମକୁ ପୂର୍ଣ୍ଣ କରି ପାରିନଥାନ୍ତି। ଛାନ୍ଦ କୁଆଡେ ମୁଁ ଶିଖିନି। ଆଉ ଇଏ ଶଙ୍କରପୁର ବାଦାମବାଡି ଅନୁଷ୍ଠାନ ପାଲା ମଣ୍ଡପ କୃଷ୍ଣବାବୁ ମିଛରେ ଚୟନ କରିଛନ୍ତି। ମୁଁ କଣ ପ୍ରକୃତରେ ମୁଁ କିଛି ଜାଣିନି। ଆପଣ ମାନେ ତ ସବୁ ଜାଣିକିରି ଏଠି ବହିଛନ୍ତି। ମୁଁ କଣ ଜାଣିଛି ଯେ ଆପଣଙ୍କୁ ଜଣେଇବି। ଯାହା ଜାଣିଛନ୍ତି ସେଇ। କାଲି କହିଲେ ମାଣିକ କଥା ରହିଲା କହିଲେ ସେ ମାଣିକା। ମୁଁ ଉଦାହରଣ ଛଳରେ କହିଥିଲି ଜଗନ୍ନାଥଙ୍କର ପାଦ ଅଛି ହାତ ଅଛି ସେଇ ଗୋପାଳୁଣୀ ଦେଖିଥିଲା। ଆଇଲେ ସିଏ ଇଏ ହବନି ସିଏ ହବନି ଗାଈ ଜଗିବୁ ସେଇଥିରେ ଗଲା। ମୁଁ କୁଆଡେ ତାକୁ ଏତେ ଜାଣିନି। ହଉ କହିଲେ ପାଠୁଟା ପୁରୀରେ ସେ କମ୍ବୁ କଟକ ରାଜା ନାମ ଜଗନ୍ନାଥ। କାଲି ମୁଁ ବୋଲିଥିଲି ସେଇଆକୁ 2 ଥର ଖଣ୍ଡେ ବୋଲିଲି। ନା ମୁଁ ଶିଖିଛି ଆଉ ମୁଁ ପଢିଛି। ସଜନ ପାଠୁଟା ସବୁ ପୁରୀରେ।
ଆଜ୍ଞା ହଁ ସେ କହିଲେ ସିଏ ଆସି ବସିଲେଣି ଆଉ ହବ ହଉ when there is will there must be a way ଯଦି ଇଚ୍ଛା ଅଛି ବାଟ ମନକୁ ବାହାରିବ ଆଉ ଇଚ୍ଛା ନାହିଁ ଆଉ ରହିଥାନ୍ତୁ ସାରକୁ ଯିବା ବସ୍ ତ 14 ପୁରୁଷରେ କିଏ ଇଂଲିଶ ବହି ଦେଖି କାଲି ଗଲା ମାଣିକ ତା ଗାଁ ନାଁ କଣ ଥିଲା ସିଏ ହବନି ସିଏ ନୁହଁ ଶାବକରେ କର ସେଇଆ ନୁହଁ କହିଥିଲି କୋଉ ବହିରେ ଲେଖା ହେଇଛି କିଏ ତାକୁ ଲେଖିଛି ପ୍ରମାଣ ସହକାରେ କହିବ କହିଲ ପୁରୀରେ ପାଠ ଆଜ୍ଞା ହାତ ଯୋଡୁଛି ବିନମ୍ରତାର ସହ ଇଏ ବାଦାମବାଡି ଅନୁଷ୍ଠାନ ଓଡିଶାର ପ୍ରାୟ ପ୍ରତ୍ୟେକ ଜାଗାରୁ ଏଠି ଦର୍ଶକ ବସନ୍ତି ପ୍ରତ୍ୟେକ ଜିଲ୍ଲାର ଲୋକ ଏଇଟା ପ୍ରାଣ କେନ୍ଦ୍ର ପାଲାର ଯିଏ ପୁରୀ ଜିଲ୍ଲା ପୁରୀର ଲୋକ ଥିବେ ଆଜ୍ଞା କ୍ଷମା ମାଗୁଛି ସେଇ କହିଲେ ବୋଲି କହୁଛି ପୁରୀରେ ସବୁ ପାଠ କଟକରେ ନନା ନାଇଁ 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 ପୁରୀରେ ସବୁ ପାଠ ମୁଁ ଗାଁ ଗାଁ କଥା କହୁଛି ପୁରୀରେ ସବୁ ପାଠ ଲମ୍ବୋଦର ବେହେରାର ଏନେ ଚାକିରି ପଳେଇବ ମାଷ୍ଟର ନା କଣ ସିଏ ୟୁପି ସ୍କୁଲରେ କଣ ମାଷ୍ଟର ଆଜ୍ଞା ଏନେ ଚାକିରି ପଳେଇବ କୌଣସି ଗୋଟେ କାରଣରୁ ପୁରୀରେ ତୁଟିବ ପୁରୀରେ ତୁଟି ପାରିବନି କଟକରେ ଆଜ୍ଞା ଉଚ୍ଚ ନ୍ୟାୟାଳୟ ହାଇକୋର୍ଟ ପରା ଅଛି ଏତକ ମାମଲା ଯେଡ ବଡ ହଉ ସବୁ ଏଇଠି ତୁଟୁଛି ଆଉ ରୋଗ ହେଲେ ଯଦି ଡାକ୍ତର ଆଜ୍ଞା ଡାକ୍ତରଖାନାରୁ ଫେରେଇ ଦବ ଲମ୍ବୋଦର ବେହେରା ପୁରୀ ମେଡିକାଲ କୁ ଯିବ କଟକର ପରା ବଡ ମେଡିକାଲ ସେଇଠି ପୁରେଇ ଦବ ଓଡିଶାର ଏଠି ବଡ ନଦୀ ଆଜ୍ଞା ମହାନଦୀ ତ ବହୁଛି ଗଙ୍ଗା ଯୋଉ ମହାନଦୀ ସକଳ ଶାସ୍ତ୍ର କହୁଛି ଢିଙ୍କି କାଠ ଭାବିଲେ ହବ ଇଏ ଆଜ୍ଞା କଟକ 8ଟା କଟକ 7ଟା କହିଥିଲି ଆଉ ଗୋଟେ କୁଆଡେ ଗଲା କାଲି ଆରମ୍ଭ ହେଲା ପାୱାର ବୋଲିଲେ ଛାନ୍ଦ ଅଧ ଧାଡ଼ିଏ ବଳି ବଳିଷ୍ଠରେ ସାର ବଳ କୋଟିଏ ସିଂହର ହର୍ଷେଇ ସାର ସରେ ହର୍ଷେଇ ଅନୁସାର ସିଂହ ସିଂହ ବଳି ବଳିଷ୍ଠରେ ସାର ବଳ କୋଟିଏ ସିଂହର ବାଳିର କୋଟିଏ ସିଂହର ବଳ ଥିଲା ତ୍ରେତୟାରେ ସିଂହ ବଳ ଲାୟନ୍ସ ପାୱାର ଏଲପି କଳିରେ କୋଉ ଭାଇନା ନଗେଇଥିଲେ ମଟର ହର୍ସ ପାୱାର ଦପରରେ ଇପି ଏଲିଫ୍ୟାଣ୍ଟ ପାୱାର ମୋ ପାଇଁ କାଲିଠୁ ଗୋଟେ ପ୍ରଶ୍ନ ଥିଲା 7 ଦିନ ଯାଏ କୁଆଡେ ମୁଁ କହିପାରିବିନି ଆମ ଛୁଆ କହୁଥିଲେ ମୁଁ ତ ନଥିଲି 7 ଦିନ ପାଲାରେ ମୁଁ କହିପାରିବିନି ଲମ୍ବୋଦର ବାବୁ ପ୍ରତିପକ୍ଷ ଗାୟକ ମହୋଦୟ ଯେତେବେଳେ ସିଂହ ବଣରେ ରାଜା ହେଇନଥିଲା ସତ୍ୟ ଯୁଗରେ ବଣର ରାଜା ସିଂହ ନୁହଁ ସତ୍ୟ ଯୁଗରେ ବଣରେ ରାଜା ସିଂହ ନଥିଲା ସିଂହ ସେଇଆକୁ ଦେଖୁଥିଲା ଡରୁଥିଲା ସତ୍ୟ ଯୁଗର ପାୱାର ଥିଲା ଡିପି ডিয়র পাওয়ার মৃগ গোটা অষ্টপাদিয়া মৃগ ଥିଲା ସିଏ ସିଂହ ଠାରୁ ତ ବଳୁଆ ତା ନାଁ ହଉଛି ସରଭ ସରଭ ସବୁ ଯାକ ଅବନା ଆକାର ଇକାର ଉକାର ହର୍ଷଇକାର କିଛି ନାହିଁ ସେ ଜୀବଟା ସରଭ ଗୋଟା ମୃଗ ଜାତୀୟ ମୃଗ କାଟାଗୋରୀର ଅଷ୍ଟପାଦିଆ ମୃଗଟା
ସେଇଥିଲା ସିଂହ ଠାରୁ ବଳୁଆ ବଳୁଆ। ଆଉ ସତ୍ୟ ଯୁଗରେ ସରଭ ପାୱାର ଏହା ତ ପ୍ରଚଳିତ ଥିଲା। ଓ ସେଇ ପିଲା ମଣ୍ଡଳୀ ଧୀର ସ୍ଥିର ଏବେ ଶୁଣିବେ ଆଜିର ପାଲା।